ହଉଛି ଆରେ ଆଷାଢ, କାରେ କାର୍ତ୍ତିକ, ମାରେ ମାର୍ଗଶିର, ବରେ ବୈଶାଖ। ଆ କା ମା ମାନେ ବହିର ଅର୍ଥ ହଉଛି ମାନେ ଏଇ 4 ମାସ 12 ମାସ ଭିତରୁ ଏଇ 4 ମାସ ବହୁତ ବଡ ମାନେ ଧର୍ମର ମାସ ଆଉ ବହୁତ ବଡ ପୁଣ୍ୟର ମାସ। ଆଉ ଏଇ 4 ମାସ ଆମେ ବହୁତ ଆଡମ୍ବର ସହିତ ବହୁତ ମାନେ ଭଲ ଭାବରେ ଉତ୍ସବ ମାନେ ଉତ୍ସାହିତ ସହିତ ମାନେ ପାଳନ କରିବା ଆବଶ୍ୟକ, ମାନେ ନିହାତି ଦରକାର। ଆଉ ଏଇ 4 ମାସରେ ଭଗବାନ ଆମକୁ ମାନେ ବହୁତ ଭଲ ଫଳ ଦିଅନ୍ତି। ଆଉ ସେଥିପାଇଁ ବୋଲି ଏଇଟା ଯେହେତୁ ପୁଣ୍ୟର ମାସ ହେଲା, ଧର୍ମର ମାସ, ସେଥି ସକାଶେ ଆମେ ମାନେ ମାସ ସାରାର ଯାହା ଧର୍ମ କରିଥିବୁ ପାଣିରେ ଯେତେବେଳେ ଆମେ ଡଙ୍ଗା ଭସେଇବାକୁ ଯାଉ ଏଇ ଜିନିଷଟା ଆମେ କହିକି ଭସାଉ, ମାନେ ତା ପୁଣ୍ୟଟା ଆମକୁ ଭଗବାନ ଦିଅନ୍ତି, ଆମେ ଯାହା ପୁଣ୍ୟ କରିଥାଉ। କିନ୍ତୁ ଏଇଟା ହଉଛି ମାନେ ଏଇ 4 ମାସରେ ହିଁ ତମେ ମାନେ ପୁଣ୍ୟଟା ମାନେ ପାଇବ। ଆଉ ବାକି ଦିକ କୁହନ୍ତି ଫମ୍ପା ମାସ ବୋଲି, ଆଉ ମାନେ 12 ମାସ ରୁ 8 ମାସଟା ଫମ୍ପା ମାସ ଆଉ